ଶ୍ରୀ ଦ୍ରୌପଦୀ ମୁର୍ମୁ ବଡ଼ ଦାଣ୍ଡରେ ଚାଲି ଚାଲି ଶ୍ରୀମନ୍ଦିର ଗଲେ ମହାମହିମ। ରାସ୍ତାରେ ସ୍କୁଲ ପିଲାଙ୍କୁ ଭେଟିବା ସହିତ ଲୋକଙ୍କୁ ଜଣାଇଲେ ଅଭିବାଦନ। ସିଂହଦ୍ୱାରରେ ସ୍ୱାଗତ କଲେ ଗଜପତି। ଅରୁଣସ୍ତମ୍ଭରେ ମୁଣ୍ଡିଆ ମାରି ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁଙ୍କର କଲେ ଦର୍ଶନ। ଓଡ଼ିଶାରେ ପହଞ୍ଚିବା ପରେ ଏୟାରପୋର୍ଟରେ ରାଷ୍ଟ୍ରପତିଙ୍କୁ ସ୍ୱାଗତ କଲେ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ। ଦିଆଗଲା ଗାଢ଼ ପନ। ଅପରାହ୍ନରେ ପୁରୀରୁ ଫେରି ରାଜଧାନୀରେ ବରପୁତ୍ରଙ୍କ ପ୍ରତିମୂର୍ତ୍ତିରେ କରିବେ ମାଲ୍ୟାର୍ପଣ। ରାଷ୍ଟ୍ରପତିଙ୍କ ବିଭିନ୍ନ କାର୍ଯ୍ୟକ୍ରମ ପାଇଁ କଡ଼ା ସୁରକ୍ଷା ବଳୟରେ ରାଜଧାନୀ। ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ଘରେ ଇଡିର କୋଲତାଡ଼। ଭୁବନେଶ୍ୱର ସତ୍ୟବିହାର କଳାହାଣ୍ଡି କେସିଙ୍ଗା ସ୍ଥିତ ପୈତୃକ ବାସଭବନ ସମେତ 6 ସ୍ଥାନରେ ହେଲା ରେଡ୍। ଅର୍ଚ୍ଚନାଙ୍କ ବେଆଇନ ଆର୍ଥିକ କାରବାର ନେଇ ଚାଲିଛି ତନାଗ। କଟକ ବାଲିଯାତ୍ରା ପଡ଼ିଆରେ ଫୁଡ୍ ଷ୍ଟଲରେ ରେଡ୍। ସିଏମ୍ସି ଏବଂ ଫୁଡ୍ ସେଫ୍ଟି ବିଭାଗ ପକ୍ଷରୁ ଚଢ଼ାଉ ଲକ୍ଷାଧିକ ଟଙ୍କାର ଅପମିଶ୍ରିତ ଖାଦ୍ୟ ଜବତ। ମତ୍ସ୍ୟ ବିଭାଗ ଷ୍ଟଲରେ ସବୁଠୁ ବେଶୀ ଦୂଷିତ ଖାଦ୍ୟ। ପଦ୍ମପୁର ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। 17 ସୁଦ୍ଧା ନାମାଙ୍କନ ଦାଖଲ। ଡିସେମ୍ବର 5 ଭୋଟ। ଧାମନଗର ପରେ ପଦ୍ମପୁର ବଡ଼ କଷାକଷି ପାଇଁ 3 ପ୍ରମୁଖ ଦଳର ରଣନୀତି। ହେଲେ ପ୍ରାର୍ଥୀ କିଏ ହେବ ଏଯାଏ ହୋଇନି ଘୋଷଣା। ଆଜି ମାଣ୍ଡିଆ ଦିବସ ଭର୍ଚୁଆଲରେ କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶାର ମିଲେଟ୍ ମିଶନକୁ ପ୍ରଶଂସା କରିଛି ଜାତିସଂଘ। ମାଣ୍ଡିଆ ଚାଷକୁ ପ୍ରୋତ୍ସାହନ ଦେବା ସହିତ ମାଣ୍ଡିଆରୁ ପ୍ରସ୍ତୁତ ଖାଦ୍ୟର ଲୋକପ୍ରିୟତା ବୃଦ୍ଧି ଲକ୍ଷ୍ୟ।